ଜୀବନରେ ସଫଳତାର ଆଶା ନା କେବେ ବି ଛାଡ଼ନ୍ତୁ ନାହିଁ। କାହିଁକି ନା ସୂର୍ଯ୍ୟ ବୁଡ଼ିବା ପରେ ନା ପୁଣି ଥରେ ସକାଳ ଆସିଥାଏ। ଏ ପୃଥିବୀରେ ଯଦି କିଛି କଷ୍ଟ କାମ ଅଛି ତାହା କ'ଣ ଜାଣିଛନ୍ତି? ତାହା ହେଉଛି ମଣିଷ ଚିହ୍ନିବା। ଯାହା ସହିତ ଆମେ କଥା ହୋଇକିରି ମୋ ଖୁସି ଦ୍ୱିଗୁଣା ଆଉ ଦୁଃଖ ଅଧା ହୋଇଯାଇଥାଏ, ସେ ହିଁ ହେଉଛି ଆମ ନିଜର। ଆଉ ସବୁ ବାକି ଦୁନିଆ। ବଡ଼ ବିଚିତ୍ର ଏ ମଣିଷ ଜୀବନ। ବଞ୍ଚିବା ପାଇଁ ଗୋଟେ କାନ୍ଧ ମିଳୁନି, କିନ୍ତୁ ମଲା ପରେ ମଶାଣିକି ଯିବା ପାଇଁ ଚାରିଟା କାନ୍ଧ ମିଳିଯାଉଛି। କୌଣସି ଝିଅ ଖରାପ ହେବାର ସ୍ୱପ୍ନ ନେଇକି ଶାଶୁଘରକୁ ଯାଇନଥାଏ। ତାକୁ ଖରାପ କରିଦିଏ ସେ ଘରର ପରିବେଶ ଆଉ ସଦସ୍ୟ। ଦୁଃଖ ହେଉଛି ଜୀବନର ସେଇ ହାତୁଡ଼ି, ଯେଉଁ ହାତୁଡ଼ି ପାହାର ସହିପାରିବ ଆଗକୁ ବଢ଼ି ଯାଇପାରିବ, ନ ସହିପାରିଲେ ପଛରେ ରହିଯିବ। ଫଟା ମାଠିଆରେ କାଦୁଅ ବୋଳିଆ ଯାହା ନା, ଗର୍ବୀ ଆଉ ଅହଙ୍କାରୀ ଲୋକଙ୍କ ସହ ବୁଝାମଣା କରିବା ସେଇଆ ନା। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରେଇଥିବା ସମୟ କେବେ ବି ଫେରିବନି।